ମୋତେ ମୋ ମାମୁଁ ମୋତେ 12 ବର୍ଷରୁ ଧରିକି 12 ବର୍ଷରୁ ଆଣିକି ରଖିଛନ୍ତି ତାଙ୍କ ପାଖରେ ରେପ୍ କରିକି ରଖିଲେ ମୋର ତାଙ୍କଠୁ 3ଟା ଛୁଆ ଆଉ ମୋ ବାପା ମା ମୋତେ ନେଇ ତାଙ୍କ ପାଖରେ ଜବରଦସ୍ତି ଛାଡ଼ି ଦେଇଛନ୍ତି ମୋର ଆଜି ଯାଏ ବାହାଘର ବି ହେଇନି ତାଙ୍କ ସାଙ୍ଗରେ ଆଜ୍ଞା ନିଜ ମାମୁଁ ହଁ ମୋର 12 ବର୍ଷରେ ଯେତେବେଳେ ସେ ମୋ ସାଙ୍ଗରେ ଫିଜିକାଲ ରିଲେସନସିପ୍ ରଖି ମୁଁ ପ୍ରେଗନେଣ୍ଟ ହେଲି ଆବର୍ସନ୍ କରିଲେ ସେମାନେ ଚାହିଁଲେ ଯେ ସମାଜରେ କ'ଣ କହିବେ ସେଥିପାଇଁ ମୋତେ ନେଇକି ତାଙ୍କ ପାଖରେ ନେଇ ଛାଡ଼ିଦେଲେ ନା ମୁଁ ସେତେବେଳେ କହିନଥିଲି ମୁଁ ଡରୁଥିଲି ମୁଁ କହିନଥିଲି ମୁଁ ସେତେବେଳେ ଜାଣିନଥିଲି ମୋତେ ସେତେବେଳେ ମୋ ମା ମୋତେ ବହୁତ ବାଡ଼ିଆ ପିଟା କରନ୍ତି ମୋର ମାଆଙ୍କ ପ୍ରତି ବହୁତ ଭୟ ଥିଲା ନାଇଁ ବାହା ହେଇନଥିଲି ଏଇନା 44 ବାପା ମା ମୋତେ ନେଇକି ତାଙ୍କ ପାଖରେ ଛାଡ଼ିଲେ ସମାଜ ଡରରେ କହିଲେ ସମାଜରେ କ'ଣ କହିବେ ଆମକୁ ଏମିତି ହେଇଛି ତୋତେ ନେଇକି ଛାଡ଼ିଦେଲେ ମୋତେ ନେଇକି ଛାଡ଼ିଦେଲେ ସେଠି ମୁଁ ତାଙ୍କ ପାଖରେ ଆଜିକି ରହିଥିଲି 15 ବର୍ଷ ହେଲା ରହିଲିଣି ସେ ମୋତେ ମାରପିଟ କରନ୍ତି ସବୁ ପ୍ରକାର ଟର୍ଚର୍ କରନ୍ତି ଏମିତି ବ୍ୟବହାର କରନ୍ତି ଅଶ୍ଳୀଳ ଭାଷାରେ ବି କହନ୍ତି ମୋତେ ମାନେ ବାହାରକୁ ନେଇକି ମୋତେ ବାହାର ଘରେ ନେଇକି ମାରିଲେ ପର ଘରେ ଯାଇକି ବାଡ଼େଇଲେ ଦେହରୁ କପଡ଼ା ଖୋଲିକି ମୁଁ ଯେଉଁଟା ସହିପାରିଲିନି ମୁଁ ସେଠୁ ଘର ଛାଡ଼ିକି ପଳେଇ ଆସିଥିଲି ପୁଣି ମୋତେ ଧରିକି ତାଙ୍କ ପାଖକୁ ନେଇକି ଗଲେ ସେଠି ମୋ ବାପ ଘରେ ନେଇକି ରଖିଲେ ମୋତେ ପୁଣି ସେଠି ମୋ ବାପ ଘରେ ମୋତେ ଘୋଡ଼ା ମୁତ ପିଇଲେ ଆଉ ଗୋବର ପାଣିରେ ବି ଗାଧୋଇଲେ ଏଇଭଳିଆ ସବୁ କଲେ ମୁଁ ସେଠୁ ନାଇଁ ନାଇଁ ମୋତେ ସପୋର୍ଟ କରିନାହାନ୍ତି ସେମାନେ କହୁଛନ୍ତି ତାଙ୍କ ଭାଇ ପାଖରେ ଯାଇକି ରହିବାକୁ ତାଙ୍କ ଭାଇ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନାଇଁ ମଦର ଥିଲେ ଆଜ୍ଞା ମୁଁ ଆଗରୁ କିଛି କରିନଥିଲି ମୁଁ ସେତେବେଳେ କିଛି ନଥିଲି ମୁଁ ଜାଣିନଥିଲି ତାପରେ ମୁଁ ଯଦି ଗୋଟେ ଝିଅ କଷ୍ଟ ପାଇବ ପ୍ରଥମେ ତା ବାପା ମାଆଙ୍କୁ କହିବ ବାପା ମାଆ ଯଦି ନିଜ ଝିଅକୁ ଯଦି ସପୋର୍ଟ ନ କରିବେ ଝିଅ କ'ଣ କରିବ ନାଇଁ ସିଏ ମୋର ମାମୁଁ ମୁଁ ଆଜି ଯାଏଁ ତାଙ୍କୁ ମ୍ୟାରେଜ୍ କରିନି ତାଙ୍କ ପାଖରେ ସେମିତି ମୁଁ ରହିଛି ଆଜିକି 15 ବର୍ଷ ହେଲା ମୁଁ ସେତେବେଳେ 7ମ ଶ୍ରେଣୀରେ ପାଠ ପଢୁଥିଲି ଆଜ୍ଞା ଅଛନ୍ତି ସେମାନେ ମୋତେ ନେଇକି ରଖିଲେ ଯେ ନାଇଁ ପାଠ ପଢିବାକୁ ନାଇଁ ତାଙ୍କ ପାଖରେ ନେଇକି ଛାଡ଼ିଦେଲେ ଯେ ତୁ ତାଙ୍କ ପାଖରେ ତାର ସ୍ତ୍ରୀ ହେଇକି ରହିବା ପାଇଁ କଥା ସେ ପଚାରିଲା 12 ବର୍ଷ ବୟସରେ ତମେ ମାମୁଁ ଘରେ କାହିଁକି ମୁଁ ମାମୁଁ ଘରେ ନଥିଲି ମୁଁ ଆମ ଘରେ ଥିଲି ମାମୁଁ ଆସୁଥିଲେ ଆମ ଘରକୁ ମାମୁଁ ଆମ ଘରେ ରହୁନଥିଲେ ଯିବା ଆସିବା କରୁଥିଲେ ଆମ ଘରକୁ ଆସୁଥିଲେ ସେ ନାଇଁ ନାଇଁ ତାଙ୍କ ଘରେ ମୋତେ ନେଇକି ଛାଡି ଦିଆଗଲା ଏଥିପାଇଁ ଯେ ତାର ସ୍ତ୍ରୀ ହେଇକି ରହିବା ଆରେ କ୍ରିଷ୍ଣା ତମେ ଯେତେବେଳେ ପ୍ରେଗନେଣ୍ଟ ହେଲ ସେତେବେଳେ ତମେ ମାମୁଁ ଘରକୁ କାହିଁକି ଯାଉଥିଲ ମୁଁ ମାମୁଁ ଘରକୁ ଯାଇନି ମାମୁଁ ଆମ ଘରକୁ ଆସୁଥିଲେ ଆମ ଘରେ ଆମ ଘରକୁ ମାମୁଁ ଆସୁଥିଲେ ଆମ ଘରେ ଆସିକି ସେ ଯିବା ଆସିବା କରୁଥିଲେ ସେଇ ଭିତରେ ସେ ମୋ ସାଙ୍ଗେ ଅନୈତିକ ସମ୍ପର୍କ ରଖିଲେ ରଖିବା ଫଳରେ ମୁଁ ପ୍ରେଗନେଣ୍ଟ ହେଲି ପ୍ରେଗନେଣ୍ଟ ହେଲା ପରେ ମୋତେ ମୋ ବାପା ମା ନେଇକିରି ଗୋଟେ ଜାଗାରେ ଆବର୍ସନ କରେଇଥିଲେ ତାପରେ ନେଇକି ତାଙ୍କ ପାଖରେ ମୋତେ ଛାଡ଼ିଦେଲେ ତାଙ୍କ ପାଖରେ ନେଇ ଛାଡ଼ିଦେଲେ କ'ଣ ପାଇଁ ନା ତାଙ୍କ ସ୍ତ୍ରୀ ହେଇକି ରହିବା ପାଇଁ ଅସୁବିଧାରେ ହଉଛି ଯେ ମୋର ଛୁଆ ପିଲା ଯୋଉ ହେଲେ ମୋତେ ବାହାଘର ତ କରେଇ ନଥିଲେ ତାପରେ ରଖିଲେ ସେମିତି ଜବରଦସ୍ତି ରଖିଲେ ତାପରେ 3ଟା ପିଲା ହେଲା ପୁଅ ପାଇଁ ଅପେକ୍ଷା କରି କରି ମୋର 3ଟା ଝିଅ ହେଲା
আজি যেতলে পুরো যেতলে নহলা পরে এই ভলি আপন সহ আচরণ বা করা রাখছেন না কোন কোন নাই তো তাঁকর মূলরু সেই ভা নেচর লা সে সফ মাইন্ডর লোক সবুবেলে সে সেমি মানে ব্যবহার খারাপ ব্যবহার দেখাউলে মো সাংে ঠিক কিন্তু গোটে জিনিস মানে আমি কনভিন্স হয়ে পার বাপা মা কেমিতি এই তো মামু তো জন মামু তো আপনার সে বাবা মামু হয়ে কিন্তু বাপা মা কেমিতি আপনার কিছু মানে আপনার জিনিসটা কেমিতি মানে জবরদস্তি আপনার আপনার সাথে কলে স্যার আম পাখে গোটে ভিডিও অছি ইফ ইউ ওয়ান্ট মু সেটা আপনাকে দেখে দেই পারিবি মু যেতো না যেতবেলে মু তাঙ্গ মাঙ্ক সহ কথা হলি যো জিনিসটা আপনি এবে কোচিন আপনি কনভিন্স হই পারলেনি।